ଆଜି କଟକର ପିଏମ୍ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଭାବର ଭଜନଟି ରେକର୍ଡ଼ ହେଲା। ଏଇ ସୁନ୍ଦର ଗୀତଟିକୁ ଲେଖିଛନ୍ତି ତପସ୍ୱିନୀ ପରିଡ଼ା, ଆକୁ ସୁନ୍ଦର ସ୍ୱରରେ ସଜେଇ ଦେଇଛନ୍ତି ବିକ୍ରମ ଭାଇ, ଆଉ ଏ ଗୀତଟିକୁ ଆରେଞ୍ଜମେଣ୍ଟ କରିଛନ୍ତି ନିକି ନିକାସ, ଆଉ ଏ ଗୀତଟିକୁ ପ୍ରଡ୍ୟୁସ୍ କରିଛନ୍ତି ଦିଗମ୍ବର ସାର୍। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ବହୁତ ଭଲ ଲାଗିବ। ସତ୍ୟସାଇଙ୍କର ଭଜନ, ବହୁତ ଭାବର ଭଜନ। ଏଇ ଗୀତଟିକୁ ଆପଣମାନେ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଏଇ ଗୀତଟିକୁ ଶୁଣିସାରିଲା ପରେ, ଦେଖିସାରିଲା ପରେ ଲାଇକ୍ କରିବେ, କମେଣ୍ଟ କରିବେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ଓମ୍ ସାଇରାମ। ଦିବ୍ୟକାନ୍ତ ପ୍ରଡ଼କ୍ସନର ଚତୁର୍ଥ ଅବଦାନ ସାଇ ଭଜନ, ଯାହାକୁ ରଚନା କରିଛନ୍ତି ତପସ୍ୱିନୀ ପରିଡ଼ା ଏବଂ
ଏହାକୁ କଣ୍ଠଦାନ କରିଛନ୍ତି ସୁଶ୍ରୀ ଟିନା। ଏବଂ ଏହି ଭଜନ ସାଇ ଭଜନଟିକୁ ସଙ୍ଗୀତରେ ସଜାଇଛନ୍ତି ବିକ୍ରମ କିଶୋର। ଏହା ବହୁତ ଚିତ୍ତାକର୍ଷକ ହୋଇଛି, ହୃଦୟସ୍ପର୍ଶୀ ହୋଇଛି, ଆପଣମାନଙ୍କର ହୃଦୟକୁ ଛୁଇଁଲା ଦେଖରେ ସଙ୍ଗୀତଟି ହୋଇ ଭଜନଟି ହୋଇଛି। ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ନିଜେ ଶୁଣି ବନ୍ଧୁମାନଙ୍କୁ ଶୁଣିବା ପାଇଁ ସେମାନଙ୍କୁ ପ୍ରେରଣା ଦିଅନ୍ତୁ। ଜୟ ଜଗନ୍ନାଥ। ଓଁ ସାଇରାମ, ଓଁ ସାଇରାମ। ନମସ୍କାର, ଓଁ ସାଇରାମ। ମୁଁ ଶ୍ରୀ ବିକ୍ରମ କିଶୋର। ଆଜି ଦିବ୍ୟକାନ୍ତ ପ୍ରଡ଼କ୍ସନରେ ଚତୁର୍ଥ ଅବଦାନରେ ଏକ ସୁନ୍ଦର ସାହି ଭଜନ ଡବିଂ ହେଲା। ଏ ସାହି ଭଜନକୁ ରଚନା କରିଛନ୍ତି ତପସ୍ୱିନୀ ପରିଡ଼ା। ଏ ଗୀତକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଟିନା। ଏ ଗୀତକୁ ମୁଁ ମ୍ୟୁଜିକରେ ସଜେଇଛି। ଆପଣମାନେ ଏ ଗୀତକୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ସାଇରାମ।